Hey friends, welcome back to our channel. Cool Motivation ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। 2023 ସରିବାକୁ କେବଳ ଆଉ ଗୋଟେ ମାସ ହିଁ ବାକି ଅଛି ଏବଂ ଯେମିତି 2023 ଖୁବ୍ ଶୀଘ୍ର ଚାଲିଗଲା, ଠିକ୍ ସେହିପରି 2024 ମଧ୍ୟ ବହୁତ ସ୍ପିଡରେ ଚାଲିଯିବ ଏବଂ ତୁମେମାନେ ତୁମ ନିଜ ଗୋଲ୍ସକୁ ଆଚିଭ୍ କରିପାରିବ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଆସୁଥିବା ବର୍ଷ 2024ରେ ଆପଣ କରିଥିବା ନିଜ ଗୋଲ୍ସକୁ ଆଚିଭ୍ କରିବା ପାଇଁ, ତ ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ମୁଁ ଜାଣିଛି, ଯେ କେହି ବି ଏହି ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି, ସେ ତାଙ୍କ ଜୀବନରେ ନିହାତି କିଛି ଅଲଗା କରିବାକୁ ଚାହୁଁଥିବେ ଏବଂ ଲାଇଫରେ ନିଜ କାମରେ ସକ୍ସେସଫୁଲ୍ ହେବାକୁ ଚାହୁଁଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମ ଭିଡ଼ିଓ। ଆଜି ପୁଣି ଥରେ ଆପଣଙ୍କ ଲାଇଫରେ ଏ ଭିଡ଼ିଓ ମାଧ୍ୟମରେ କିଛି ଭ୍ୟାଲ୍ୟୁ ଆଡ୍ କରିବି, ତେଣୁକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓକୁ ଗୋଟେ କୋଶ୍ଚିନ୍ ଦ୍ୱାରା ଆରମ୍ଭ କରିବାକୁ ଚାହୁଁଛି। ଯଦି ମୁଁ ପଚାରେ 2023 ଏବଂ 2024 ଭିତରେ କ'ଣ ଡିଫରେନ୍ସ ଅଛି, ତାହେଲେ ବୋଧହୁଏ ତମେ କିଛି ବି ପାଇବନି। କାରଣ ଯେମିତି 2023ରେ 12 ମାସ, 52 ସପ୍ତାହ ଏବଂ 365 ଦିନ ଥିଲା, ଠିକ୍ ସେହିପରି 2024ରେ ମଧ୍ୟ ଅଛି। ଯଦି କିଛି ବଦଳିଛି ତ ବାସ୍ ଦୁଇଟି ଜିନିଷ, ଫାଷ୍ଟ କ୍ୟାଲେଣ୍ଡର ଆଉ ସେକେଣ୍ଡ ତୁମ ଟାଇମ୍। ଏଇ ଗୋଟିଏ ବର୍ଷ ଭିତରେ କିଏ ଗରିବରୁ ଧନୀ ହୋଇଯାଇଥିବ, ଏଇ ଗୋଟାଏ ବର୍ଷ ଭିତରେ କିଏ ଏକ୍ଜାମ୍ କ୍ଲିୟର କରି ଜବ୍ରେ ଲାଗି ପଡ଼ିଥିବେ ଏବଂ ଏଇ ଗୋଟାଏ ବର୍ଷକୁ ମଧ୍ୟ କିଛି ପିଲା ଟାଇମ୍ ପାସ୍ କରି ବ୍ୟବହାର କରିଥିବେ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ତମେ ତମ ନିଜକୁ ଟ୍ରାକ୍ କରିବ ତ ତମେ ପାଇବ କି 2023ରେ ତମ ନିଜ ହାଇଟ୍, ୱେଟ୍ ଆଣ୍ଡ କଲର୍ ଯେମିତି ଥିଲା, ତାହା 2024 ଆରମ୍ଭ ହେବା ପୂର୍ବରୁ ସବୁକିଛି ଚେଞ୍ଜ ହୋଇଯାଇଥିବ। କିନ୍ତୁ ତମେ ନିଜେ ଡିସାଇଡ୍ କରିଥିବା ନିଜ ଗୋଲ୍ ଯୋଉଠିକୁ ସେଇଠି ଥିବ। ଏହାର କାରଣ କ'ଣ ଆପଣମାନେ ଜାଣିଛନ୍ତି? ଏହାର ଗୋଟିଏ ହିଁ କାରଣ, ଆମେ ଜୋସ୍ରେ ଆସି ଗୋଲ୍ସ ତ ବନେଇ ଦେଇଥାଉ, ମାତ୍ର ତାଙ୍କୁ ଫଲୋ କରିନଥାଉ। ଅଧିକାଂଶ ନ୍ୟୁ ଇୟର ଟାଇମ୍ରେ ଜିମ୍ର ମାଲିକମାନେ ନିଜ ସବସ୍କ୍ରିପସନ୍କୁ କମାଇ ଦେଇଥାନ୍ତି ଏବଂ ଜାନୁଆରୀ ଫେବୃଆରୀ ମାସରେ ୱାନ୍ ଇୟରର ପ୍ଲାନ୍ ଲଞ୍ଚ କରିଥାନ୍ତି। ଏହା କ'ଣ ପାଇଁ ହୋଇଥାଏ ଜାଣିଛନ୍ତି? ଏହାର ସିଧା ସିଧା କାରଣ ଏହା ଥାଏ କି ନ୍ୟୁ ଇୟର ଟାଇମ୍ରେ ହିଁ ଅଧିକାଂଶ ଲୋକ ପ୍ରେସରରେ ପଡ଼ି ଜିମ୍ ଜଏନ୍ କରି ତ ଦିଅନ୍ତି ଏବଂ ସବସ୍କ୍ରିପସନ୍ ପ୍ଲାନ୍ ବି ନେଇଯାଆନ୍ତି, କିନ୍ତୁ ତାକୁ ଆଗକୁ କଣ୍ଟିନ୍ୟୁ କରିବା ପାଇଁ ତାଙ୍କ ପାଖରେ ମୋଟିଭେସନ୍ ହିଁ ନଥାଏ। ତେଣୁକରି ମୁଁ ମୋର ପ୍ରତ୍ୟେକଟି ଭିଡ଼ିଓରେ କହିଥାଏ, ଗୋଲ୍ସ ଡିସାଇଡ୍ କରିବା ଆଗରୁ କ'ଣ ଆଚିଭ୍ କରିବାର ଅଛି, ସେଇଟା ଆଗ ଲେଖନ୍ତୁ। କାରଣ ଯଦି ଆପଣଙ୍କ ପାଖରେ ଗୋଟେ ଲିଷ୍ଟ ଅଫ୍ ଗୋଲ୍ ଏବଂ ଏଣ୍ଡ ଅଫ୍ ଗୋଲ୍ ଅଛି, ମାନେ କି ସଫଳ ହେଲା ପରେ ଆପଣମାନେ କ'ଣ କରିବେ ଏବଂ ସଫଳ ହେବା ପାଇଁ ଆପଣମାନେ ଏବେ କ'ଣ କରୁଛନ୍ତି, ଯଦି ଏଇ ଦୁଇଟି ଗୋଲ୍ ଅଛି ଆପଣଙ୍କ ପାଖରେ, ତ କଂଗ୍ରାଚୁଲେସନ୍, ଆପଣମାନଙ୍କୁ ସଫଳ ହେବା ପାଇଁ କେହି ବି ରୋକିପାରିବେ ନାହିଁ। ଆପଣମାନେ ବହୁତ ଥର ଶୁଣିଥିବେ କି ଗଧ ବି ପରିଶ୍ରମ କରିଥାଏ, କିନ୍ତୁ ଦୁନିଆରେ ସବୁବେଳେ ବଡ଼ ସିଏ ହୋଇଥାଏ ଯିଏ ସ୍ମାର୍ଟ ୱାର୍କ କରିଥାଏ, ମାନେ ଯିଏ ବୁଦ୍ଧି ଦ୍ୱାରା କାମ କରିଥାଏ। ଏହା 100% ସତ, କିନ୍ତୁ ଏହା ସବୁ ଜାଗାରେ ଠିକ୍ ହୋଇନଥାଏ। ଯେମିତିକି ଆପଣମାନେ ଜିମ୍ ଯଦି ଯାଉଛନ୍ତି, ତ ସେଠି ସ୍ମାର୍ଟ ୱାର୍କର କିଛି ବି କାମ ନଥାଏ। ସେଠି ଆପଣଙ୍କୁ ୱେଟ୍ ଲସ୍ କରିବା ପାଇଁ ଏବଂ ବଡି ବନେଇବା ପାଇଁ କେବଳ ଆଉ କେବଳ ହାର୍ଡ ୱାର୍କ ହିଁ କରିବାକୁ ପଡ଼ିଥାଏ। ଏବଂ ଦ୍ୱିତୀୟତଃ, ଆପଣ ଯଦି କୌଣସି ବିଜନେସ୍ କରୁଛନ୍ତି, ତ ସେଠି ହାର୍ଡ ୱାର୍କ କମିଗଲେ ଚଳିବ, ମାତ୍ର ସ୍ମାର୍ଟ ୱାର୍କ ବହୁତ ଅଧିକ ଦରକାର। ଓକେ, ଏବେ ଆମ ପଏଣ୍ଟକୁ ଯିବା। ସର୍ବପ୍ରଥମେ 2024ରେ ସକ୍ସେସଫୁଲ୍ ହେବା ପାଇଁ ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ ଗୋଟେ ଗୋଲ୍ ରହିଥିବା ଦରକାର। ଏଠାରେ ଗୋଲ୍ସର ମାନେ ଏଇଆ ହେଉଛି କି ଆପଣ ନିଜ ଲାଇଫରେ ଜବ୍ କରିବାକୁ ଚାହୁଁଛନ୍ତି କିମ୍ବା ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଖୋଲିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ଗୋଟେ କ୍ଲିଅର ଭିଜନ ରହିଥିବା ଦରକାର କି ନାଇଁ, ଲାଇଫରେ ମୋତେ ୱାନ୍ ଇୟର ଭିତରେ କିମ୍ବା 6 ମନ୍ଥ ଭିତରେ ଏହି ସବୁ ରାସ୍ତା ଦ୍ୱାରା ସକ୍ସେସଫୁଲ୍ ହେବାର ଅଛି। ଏଠି କ୍ଲିଅର ଗୋଲ୍ସର ମାନେ ଏଇଆ କି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ଲେଖି ରଖିଥିବେ, ଯାହାଦ୍ୱାରା ଆପଣମାନେ ନିଜେ ନିଜକୁ ଟ୍ରାକ୍ କରିପାରିବେ। ଦୁନିଆରେ ସବୁ ଫିଲ୍ଡରେ ସକ୍ସେସଫୁଲ୍ ହେବା ପାଇଁ ବାସ୍ ଗୋଟିଏ ହିଁ ନିୟମ ଅଛି ଆଉ ସେ ନିୟମଟା ଏଇଆ କି ଯେତେ ପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଇନାହ, ସେ ପର୍ଯ୍ୟନ୍ତ ପରିଶ୍ରମକୁ ଛାଡ଼ ନାହିଁ। ଯଦି ଆପଣମାନଙ୍କୁ ଜଣା ଅଛି କି ଆପଣମାନେ ଠିକ୍ ରାସ୍ତା ଦେଇ ଗତି କରୁଛନ୍ତି ଏବଂ ଆପଣମାନେ 100% ସିଓର କି ଏଇ ରାସ୍ତା ଦ୍ୱାରା ହିଁ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ, ତ ୟା ପରେ ବାସ୍ ଗୋଟାଏ କାମ ହିଁ ଦରକାର, hard work, hard work and hard work। ଭିଡ଼ିଓରେ ଶେଷରେ ବାସ୍ ଏତିକି ହିଁ କହିବାକୁ ଚାହୁଁଛି, ବିନା ପରିଶ୍ରମ ଦ୍ୱାରା ଆଜି ଯାଏଁ କେହି ବି କିଛି ଆଚିଭ୍ କରିପାରିନାହାନ୍ତି। ତ ପରିଶ୍ରମ ତ ନିହାତି କରିବାକୁ ପଡ଼ିବ, ସେଟା ହାର୍ଡ ୱାର୍କ ହଉ କିମ୍ବା ସ୍ମାର୍ଟ ୱାର୍କ। ତ ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ ଥିଲା। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।